ଶିଖେଇ ପାରିଲେ ନ ଶିଖେଇ ପାରିଲେ ଶିଖେଇ ଦଉନ ମନରେ ମନକୁ ଚୋରି ଫେଡ଼ିଲେ ଫେଡ଼ାର ହରିଲେ ହରଣ ମିଶିଲେ ମିଶାଣ ହୁଏ ଫେଡ଼ିଲେ ଫେଡ଼ାର ହରିଲେ ହରଣ ମିଶିଲେ ମିଶାଣ ହୁଏ ଫେଡ଼ି ପାରିବିନି ହରି ପାରିବିନି କାହିଁକିନା ଦର୍ଶକ ବନ୍ଧୁମାନେ ମୁଁ ଆପଣମାନଙ୍କ ସହିତ ମିଶି ରହିବାକୁ ଚାହେଁ ଏତେ କଲେ ପ୍ରୀତି କଲେ ଶେଷ ହେଲା ଦେଖା ଏତେ କଲେ ପ୍ରୀତି କଲେ ଶେଷ ହେଲା ଦେଖା ପୁଣି ବର୍ଷ ବଞ୍ଚିଥିଲେ ଆପଣଙ୍କ ସହିତ ମୋର ନିଶ୍ଚୟ ହବ ଦେଖା ତ ଦର୍ଶକ ବନ୍ଧୁ ମୁଁ ତ ଏଠୁ ବିଦାୟ ନେଉଛି ଆପଣମାନଙ୍କୁ ଆଉ କିଛି ସମୟ ପରେ ମୁଁ ଅଲଗା ରୂପରେ ନିଶ୍ଚୟ ଦେଖାହେବି କିନ୍ତୁ ଆପଣମାନେ କିଛି କହିପାରୁନଥିବି ସେତେବେଳେ ସେଇ ଷ୍ଟେଜ୍ରେ ଥିବି କ'ଣ କିଛି କହିବେ ମୁଁ ଜାଣିଛି ଆପଣମାନେ କିଛି କହିପାରିବେନି କାହିଁକିନା ଆପଣମାନେ ପୁରା ଦୁର୍ବଳ ଶୁଣନ୍ତୁ ଆଜି ଆପଣମାନଙ୍କୁ ଗୋଟେ ନାଟକ ନେଇ ଆସୁଛୁ ସାମାଜିକ ନାଟକ ଯାହା ନାଁ ହେଲା ସବୁ ଏଠି ଲୁହ ନିଜର ସବୁ ପର ଏଠି ଲୁହ ନିଜର ଆପଣମାନଙ୍କୁ କିଛି ସମୟ ପରେ ନିଶ୍ଚୟ ଏ ନାଟକଟି ଆମେ ନେଇ ଆସିବୁ ତ ଦର୍ଶକ ବନ୍ଧୁ ଚାଲନ୍ତୁ ଆଉ ଗୋଟେ ଡ୍ୟାନ୍ସ ଦେଖିବା ଯାହାର ନାଁ ହେଲା ସନମ ଦେ ସନମ ଦେଖିବା ହିପ୍ହପ୍ ସେଇ ଭୁବନେଶ୍ୱର ଡ୍ୟାନ୍ସ ଗ୍ରୁପ୍ ନ୍ୟୁ ଟ୍ୟାଲେଣ୍ଟ ଡ୍ୟାନ୍ସ ଗ୍ରୁପ୍ ଆପଣମାନଙ୍କ ପାଇଁ ନେଇ ଆସୁଛନ୍ତି ସନମ ଦେ ସନମ